जिते बंदर हिसाब मांगे एतरू दी पैक डाली के दे बाहर घोड़ा जा बा तो पूरा दीजिए अपने ने इनका जैसी मुद्दा को पिंडासी मुझे मुझ तो कोई भक्ति गली में तुम्हें लड़की ମୁଁ ତ ସେଇଆକୁ ମତେ ଟିକେ ବୁଝାଅ ଆରେ କେହି ତ ଜଣେ ବୁଝାଅ ଆରେ ଭୁଲିଯାଏ ତାକୁ ଭୁଲିଯାଏ ସବୁ ଭୁଲିଯାଏ ତାର ସ୍ମୃତିକୁ ତା ମୁହଁ ତା ଚେହେରା ଆରେ କେହି ବୁଝଉନା ଆଉ ଯିଏ ବୁଝେଇ ପାରୁଛି ସାହାରା ଦେଲେ କ୍ଷତି କଣ হলদা কি আছে এই মদ বাহানা আরে প্রত্যেক মদ পিয়া ভাই গোটাই গোটাই বাহানা আরে ভৌলি নব আরে সস গ্যাস ভাই ଆଉ ସେମାନେ ଜ୍ଞାନ କରି ଏଠି ମଦ ବି ନାଟ ମୋ ବାପା ଆରେ ମ୍ୟାନ୍ ତମ ଝିଅ ମନୀଷାର ବାହାଘର ମୋର ତମକୁ ଗୋଟେ ପ୍ରଶ୍ନ କାଢି ଘର ତମେ କଣ ଖୁସି କୁହ ରହିଲ କାହିଁକି ମୋ ପ୍ରଶ୍ନର ଉତ୍ତର ଦିଅ ମୁଁ କହୁଛି ଭଣଜା ଏଟା ତ ଦାଦି ହୁଅନ୍ତି ଏ ବାହାଘରରେ ଆମେ ସମସ୍ତେ ଖୁସି ହସିଲେ କେହି ଖୁସି ହୁଅନ୍ତିନି ମାମୁଁ ହସର ଯଦି ଓଜନ ଥାଆନ୍ତା ତେବେ ଜାଣି ହୁଅନ୍ତା କେତେ ଓଜନ ହସିଲେ ଜଣେ ଖୁସିରେ ହସେ ଆଉ ଜଣେ କେତେ ଓଜନ ହସିଲେ ଦୁଃଖରେ ହସେ କେହି ନ ଜାଣିଲେ ବି ମୁଁ ଜାଣିଛି ତମ ହସର ଓଜନ କହୁଛେ ତମ ହସ ଯୋଉ ଖୁସିର ହସ ନୁହେଁ लोक देखाने हस भी मु जाए तुम चलबार कारण कहीं तम झील तम मुहर चेप पकाइते चेप मारू थाए बहु को बहु अभिमानी क्या मार मारू थाए चुली मुह को तमें आते देखले भी बुझे पार मारू मारू मारी माय डियर डैड तमरे भाई आज मो हाथ तमरे अहंकार भाई मो मनुष्य भीतर गोटे अपेक्षा करो तुम्हारा आलो बदल बच्चे कोई भोजा मंत्री कथा का कोई दे भोजार प्रेम ता पूरा विजय लागे आज सीए कहला काली आउ किए कहबे धीरे धीरे समस्ते कहबे मान गोविंदर झुआ गोटाई ढोलिया पुओ बाहर सेते बेले मुंड टेकी बाट चली पारिब तो
ମୋତେ ଗୋଟାଏ କଥା ଆଶ୍ଚର୍ଯ୍ୟ ଲାଗୁଛି ଭାଣିଜୀର ପସନ୍ଦଟା ଏତେ ଥାର୍ଡ କ୍ଲାସ ହେଲା କେମିତି? ଆରେ ଯଦି କଲା ଗୋଟା ଡିଜେ ବାଲା ଦେଖିବ ହବ କଲାନି ତମେ ବାପ ପୁଅ ଦିଟା ଏ ବାହାଘରରେ ରାଜି ହେଇଗଲ। ଆମେ ରାଜି ହେଲୁ ବାଧ୍ୟ ହେଲୁ। ବାହାଘର ନ କରିଥିଲେ କଣ ହୋଇନଥାନ୍ତା? ଝୁଅଟାକୁ ବାନ୍ଧିକି ଘରେ ପକାଇ ଦେଇଥାନ୍ତ, ପୁଅ ଦିଟାକୁ ପଠେଇ 10-15 ପାର ଦେଇଥାନ୍ତ। ପ୍ରେମ ନା ପ୍ରେମ? ତମେ ଜାଣିନା ଆମ ଝିଅଟା ଝିଅ ହିଁ ନଥିଲା, ଗୋଟା କୁହୁଳା ନିଆଁ ହେଇଯାଇଥିଲା। ତାକୁ ଯଦି ଘରେ ରଖିଥାନ୍ତୁ ଘରେ ବି ନିଆଁ ଲାଗି ଯାଇଥାନ୍ତା। ଆଉ ଛାଡ଼ ସେ କଥା, ସେ ଭବିଷ୍ୟତ କଥା ଚିନ୍ତା କରିବା ଚାଲ। ସେତେବେଳେ ଡେଟ୍ମାନେ କହୁଛନ୍ତି କେମିତି ତାକୁ ବିଦା କରିବା ସେ କଥା ଚିନ୍ତା କର। ମାନ ଗୋବିନ୍ଦ ବୁଦ୍ଧ ସିନା ମଧୁଆଟା ବୋଲି ତୁମେ ତା ପାଟି ଚୁପ୍ କରିଦେଲ। କାଲି ଯେତେବେଳେ ତୁମ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ କହିବେ ସେତେବେଳେ କଣ କରିବ? ରଜତ ନାୟକକୁ ମାରିଦେବେ। ରଜତକୁ ମାରିଦେବ? କାମେରା ଖାଉଟା ମୁଣ୍ଡରେ ବସିଲା ବୋଲି ମୁଣ୍ଡଟାକୁ କାଟିଦେବ ନା କଣ? ତାକୁ ମାରିଦେଲେ ତୁମ ଝିଅଟା ବିଧବା ହେଇଯିବ ଯେ ବିଧବା। ବିଧବା ଝିଅଟା ସବୁଦିନ ପାଇଁ ମୁଁ ପୋଷିବେ। ଗୋଟେ ଗୋଟାଏ କଥା ଆଶ୍ଚର୍ଯ୍ୟ ଲାଗୁଛି ମନୀଷା ଏ ଗୁରୁ ଚଣ୍ଡାଳ ଭୁଲ କଲା କେମିତି? ଆରେ ଏଥିରେ ମନୀଷାର କୌଣସି ଭୁଲ ନାହିଁ। ରଜତକୁ ଏମିତି ଅଣନିଶ୍ୱାସ କରିବେ ଯିବା ଅପେକ୍ଷା ସେ ମରଣକୁ ଏମିତି କଣ କରାଯାଏ ତା ସହିତ ବିବାହ ଦେବାକୁ ରାଜି ହେଇଗଲ? ଆରେ ଶୁଣିବୁ ଶୁଣିବୁ ଗୋବିନ୍ଦ ସିଏ ଯେମିତି ତୁମ ମାନ ସମ୍ମାନକୁ ମାଟିରେ ମିଶେଇ ଦେଇଛି ତୁମେ ବି ସେମିତି ତା ପରିବାରଟାକୁ ବର୍ବାଦ କରିଦିଅ। ଆରେ ଖାଲି ସେମିତି ନୁହଁ, ଆରାମ ଦାଦାକୁ ଟାଙ୍ଗିଆ ପଶା ଭାଇ ସେତିକି ନୁହଁ, ଏମିତି ଗୋଳେଇ ଗୋଳେଇ ମାରିବେ ମାରିବା ଅପେକ୍ଷା ଦେଉ ପଥରିବାକୁ ପସନ୍ଦ କରିବ। ତମେ ସେଇଆ କର, ତମେ ସେ ରଜକୁ ବଚାଅ। ଆଉ ମୁଁ ତା ଭାଇ ଶଙ୍କର ନାୟକ ନାକେରେ ଦୌଡ଼ି ପୁରେଇ ଝିଙ୍କା ପରେ ଝିଙ୍କା ମାରିବା। ଏ ତାର ଲାଗି ମୋ ବିଜେ ପାର୍ଟି ଆଜି ଲସରେ ଚାଲୁଛି। ତା ପରିବାରଟା ସାବଧାନ ଦେବା ଦରକାର। ହବ, ନିଶ୍ଚୟ ହବ, କିନ୍ତୁ ବର୍ତ୍ତମାନ ଏ ସ୍ଥାନ ପରିତ୍ୟାଗ କରିବାକୁ ପାଖ ରୁମ୍ଟା ଝିଅ ଜଏନ୍ କରୁଁ। ପୁଣି ଆଜି ତାଙ୍କର ଚତୁର୍ଥୀ, ଏଠି ପାଟିତୁଣ୍ଡ କରିବାଟା ଠିକ ନୁହେଁ। ଚାଲନ୍ତୁ ନିରଳାରେ ଅବସ୍ଥା ଦେଖି ବ୍ୟବସ୍ଥା କରିବା।